ଆପଣ ଏଠି ସ୍ପ୍ରେ ମେସିନ୍ ଧରିଛନ୍ତି, ପୁଣି ଦେଖୁଛି ବଗିଚାରେ ବଢ଼ିଆ ଲଗେଇଛନ୍ତି, ଏଠି ଆଳୁ ଲଗେଇଛନ୍ତି, ବିନ୍ କରିଛନ୍ତି, ପୁଣି ଏପଟେ ଫୁଲକୋବି ଲଗେଇଛନ୍ତି, ନାଇଁ କି? ବହୁତ ବଢ଼ିଆ କରିଛନ୍ତି, ଫୁଲକୋବି ବହୁତ ବଢ଼ିଆ ହେଇଛି, ନାଇଁ କି? କ'ଣ କରିବେ ଆଜି ଆପଣ ଟିକେ କହିବେ। ଏଇ କୋବି ଗୁଡ଼ା ତ ଟିକେ ଫୁଟିଗଲାଣି ତ ଆଚ୍ଛା, ଔଷଧ ଟିକେ ଆଣିଛି, ଟିକେ ଟିକେ ଧଳା ରହିବା ପାଇଁ ଔଷଧ ଟିକେ ପକେଇବା ଆଉ। ଆଚ୍ଛା, ତାହେଲେ ଫୁଲକୋବି ଯେଉଁ ଧଳା ରହିବା ପାଇଁ କିଛି ପକେଇବେ, ବୋରନ ପକେଇବା ଆଉ। ବୋରନ ପକେଇବେ? ଆଜ୍ଞା, ଆଚ୍ଛା, ବଢ଼ିଆ ଜିନିଷ ଗୋଟେ ପକେଇବେ, ନାଇଁ କି? ଆଚ୍ଛା, ତ ଏଇ ବିଷୟରେ କଥା ହେବା, ନାଇଁ କି? ଆଜ୍ଞା, ଆପଣ ଟିକେ ପରିଚୟ ଦେବେ। ମୋ ନାଁ ବସନ୍ତ କୁମାର ମହାନ୍ତ, ଘର ହେଲା ଡିମିରି ମୁଣ୍ଡା, ଜିଲ୍ଲା କେନ୍ଦୁଝର। ଆମ ଧାନ ଅମଳ ସରିଗଲାଣି, ଶୀତ ଦିନରେ କେବଳ ଆମେ କୋବି ଚାଷ, ଆଳୁ ଚାଷ ଏବଂ ବିଲାତି ବାଇଗଣ ଚାଷ କରୁଛୁ। ତ ଆପଣ ଯେଉଁ କହିଲେ ଏବେ ଯେଉଁ ଆପଣ ଯେଉଁ ଶୀତ ଦିନରେ ଯେଉଁ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି, ନାଇଁ କି? ଆଜ୍ଞା, ଆଚ୍ଛା, ତ ଏଇ ଯେଉଁ ଚାଷ କରୁଛନ୍ତି, ତା ଭିତରେ ଆପଣ ମୁଖ୍ୟ ଚାଷ କେଉଁଟା ରଖିଛନ୍ତି? ଫୁଲକୋବିଟା ଆମର ମୁଖ୍ୟ ଚାଷ, ଆଚ୍ଛା, ଆଉ ବେଶିକିରି କୋବି ଚାଷଟା କରିଥାଏ, ଆଚ୍ଛା, ବେଶୀ ଲାଭବାନ ବି ହେଇଥାଏ କୋବି ଚାଷଟା। ତ ଆପଣ ଯେଉଁ କହିଲେ ଏବେ ଯେଉଁ ପନିପରିବା ଚାଷ ଭିତରେ ଆପଣ ଫୁଲକୋବି ଚାଷକୁ ମୁଖ୍ୟ ଚାଷ ଦେଉଛନ୍ତି, ବେଶିକିରି କରୁଛନ୍ତି ସେଇଟା, ଆଜ୍ଞା, ତ ଏ ବର୍ଷ ଆପଣ ଯେଉଁ ଲଗେଇଛନ୍ତି, କେତେ ପରିମାଣରେ ଲଗେଇଛନ୍ତି? ପ୍ଲଟ୍ ଭିତରେ ବଡ଼ ପ୍ଲଟ୍ରେ ଲାଗିଛି 800 ଗଛ, ଆଚ୍ଛା, ଆଉ ଛୋଟ ପ୍ଲଟ୍ରେ 200 ଗଛ, ଏମିତି 1000 ଗଛ ଲାଗିଛି ଆଉ। ଆଜ୍ଞା, ଆଚ୍ଛା, କେଉଁ ଷ୍ଟେଜ୍କୁ ଆସିଲାଣି, ମାନେ କେଉଁ ଗଛଗା କେଉଁ ପର୍ଯ୍ୟନ୍ତ ଆସିଲାଣି? ଗଛ ଗୁଡ଼ା ଏଇନା ଫୁଟିବା ଅବସ୍ଥାରେ ସବୁ ଆସିଲାଣି ଆଉ। ତ ଏବେ ଯେଉଁ ଆପଣ କହୁଥିଲେ ଯେଉଁ ଫୁଲକୋବିରେ ବୋରନ ନା କ'ଣ ପକେଇବେ, ଆଜ୍ଞା, ଆଚ୍ଛା, ଏଇ ଯେଉଁ ପକେଇବେ କ'ଣ ପାଇଁ ପକଉଛନ୍ତି ସେ ବିଷୟରେ ଟିକେ କହିବେ। ବରନଟା ସାଧାରଣ ଏଇ ଫୁଲକୋବିଟା ମାନେ ନାଲି ପଡ଼ିଯାଏ, ଆଚ୍ଛା, ଆଉ ସେଇ ଇଏ ରୁମିରିମି ଦେଖାଯାଏ, ତେଣୁକରି ବରନଟା ପକେଇଲେ ଫୁଲଟା ମାନେ ହ୍ୱାଇଟ୍ ରହିବ। ଆଚ୍ଛା, ତାହେଲେ ଦୁଇ ତିନିଟା କାମ ହେଉଛି ସେଥିରେ, ନାଇଁ କି? ଆଜ୍ଞା, ଗୋଟେ କହୁଛନ୍ତି ଯେ ଆପଣ ଫୁଲ ମାନେ ଯେଉଁ ବରନଟା ପକେଇଲେ ଏବେ ଯଦି ସ୍ପ୍ରେ କରିଦେଉଛନ୍ତି ତା ଉପରେ, ତାହେଲେ ଫୁଲକୋବିଟା ପୁରା ଚିକିଣିଆ ଧଳା ହେଇକି ରହୁଛି। ଆଜ୍ଞା, ଆଉ ଗୋଟେ ହେଲା ଯେଉଁ ରିବ୍ରିବ୍ ହେଇଯାଏ, ମାନେ ନାଲି ଅଂଶ ହେଇକି ରିବ୍ରିବ୍ ହେଇକି ନଷ୍ଟ ହେଇଯାଏ, ନାଇଁ କି? ଯେଉଁଟାକି ଗ୍ରାହକମାନେ ତାକୁ ବେଶୀ ଆଗ୍ରହ କରନ୍ତି ନାହିଁ, ସେଇଟାରୁ ରକ୍ଷା ମିଳିବ। ଆଜ୍ଞା, ତୃତୀୟ କଥା କହୁଛନ୍ତି ଯେ ଆପଣଙ୍କ ଟିକେ ସାଇଜ୍ ହେବ, ନାଇଁ କି? ଆଜ୍ଞା, ମାନେ ଯେଉଁ ଟିକେ ବଡ଼ ସାଇଜ୍ ହେବ, ଫୁଲଟା ଯେଉଁ ସାଇଜ୍ ଆକାରରେ ହେବ, ଯେଉଁଟା ଲୋକଙ୍କର ବିକ୍ରି ପାଇଁ ଆପଣଙ୍କର ଟିକେ ସହଜ, ନାଇଁ କି? ବେଶୀ ଲୋକ ବି ଆଗ୍ରହ କରିବେ। ଆଜ୍ଞା, ଠିକ୍ ଅଛି, ବହୁତ ବଢ଼ିଆ ଜିନିଷ କରିଛନ୍ତି, ନାଇଁ କି? ଆଜ୍ଞା, ଆଚ୍ଛା, ଆପଣମାନେ ଫୁଲକୋବିରେ ବୋରନ ପ୍ରୟୋଗ ସମ୍ପର୍କରେ ଭିଡ଼ିଓଟିକୁ ଦେଖୁଛନ୍ତି। କହିପାରିବେ କି ବୋରନ ଅଭାବରେ ଗଛରେ କେଉଁ କେଉଁ ଲକ୍ଷଣ ଦେଖାଯାଏ? ଉତ୍ତରଟିକୁ ମନ ଦେଇ ଶୁଣନ୍ତୁ। ବୋରନ ଅଭାବରେ ଫୁଲକୋବିର ରଙ୍ଗ ପରିବର୍ତ୍ତନ ହୁଏ, ଯାହାକି ଫୁଲକୋବିଟି ନାଲି ପଡ଼ିଯାଏ, ଫୁଲ ଫାଟିଯାଏ ବା ପଚିଯିବାର ସମ୍ଭାବନା ମଧ୍ୟ ରହେ, ଏବଂ ପତ୍ରଗୁଡ଼ିକ ଝାଉଁଳିଯାଏ। ତ କହୁଥିଲେ ଆପଣ ଯେଉଁ ବରନ ପକେଇବା କଥା, ଆଜ୍ଞା, ସେଇଟା କେମିତିକା ମୋତେ ଟିକେ ଦେଖେଇଲେ? ଏଇଟା ଦେଖନ୍ତୁ ଆଲବୋରର ବରନଟା, ମଲ୍ଟିପ୍ଲେକ୍ସ ହେଲେ ମଲ୍ଟିପ୍ଲେକ୍ସ କମ୍ପାନୀର ଆଲବୋର ଲେଖା ହେଇଛି, ନାଇଁ କି? ଆଜ୍ଞା, ତ ଆପଣ ଯେଉଁ କହୁଥିଲେ ଏବେ ଯେଉଁ ବରନଟା ସ୍ପ୍ରେ କରିବେ, ଦେଖେଇଲେ ବହୁତ ବଢ଼ିଆ ବରନଟା ବି, ନାଇଁ କି? ତ ଏଠି କେତେ ପାଣି ଆପଣ ନେଉଛନ୍ତି ଆଜି ସ୍ପ୍ରେ କରିବା ପାଇଁ? ଆମର ଗଛ 1000 ଲାଗିଛି, ଆଜ୍ଞା, ତ ମୁଁ ଭାବୁଛି ଗୋଟେ ଡ୍ରମ୍ ପକେଇବି, 16 ଲିଟର। ଆଚ୍ଛା, ଗୋଟେ ଡ୍ରମ୍ ତାହେଲେ 16 ଲିଟର। 16 ଲିଟର, ଆଜ୍ଞା, ଆଚ୍ଛା, ତ 16 ଲିଟର ପାଣିରେ ଆପଣ ଆଜି 500 ଲିଟର ପାଣିରେ ଔଷଧ ମିଶେଇକି ତାକୁ ସ୍ପ୍ରେ କରିବେ, ନାଇଁ କି? ବରନଟାକୁ ମିଶେଇକି ସ୍ପ୍ରେ କରିବେ, ତ କେତେ ଆପଣ ନେଉଛନ୍ତି ଯେଉଁ ବରନ? ଦେଖନ୍ତୁ ଲିଟର ପିଛା ବରନ 1 ଗ୍ରାମ ଲେଖା ଦିଆଯାଉଛି, ତ ଗୋଟେ ଲିଟରକୁ 1 ଗ୍ରାମ ବରନ, ଆଜ୍ଞା, ଆଚ୍ଛା ଆଚ୍ଛା, ସେଇ ଅନୁସାରେ ଆପଣଙ୍କର 16 ଲିଟରରୁ କେତେ ଦେବେ? 16 ଗ୍ରାମ ଦିଆଯିବ ଆଉ। ଆଚ୍ଛା, 16 ଗ୍ରାମ ଦିଆଯିବ, ନାଇଁ କି? ଆଚ୍ଛା, ଠିକ୍ ଅଛି, ହଉ, କେମିତି ଆପଣ ପାଣି ନେଉଛନ୍ତି, ଡ୍ରମ୍ ଭିତରେ କେମିତି ଦେଉଛନ୍ତି ଆମକୁ ଟିକେ କରିକି ଦେଖାନ୍ତୁ।
आपण मानंक पाई द्वितीय प्रश्न, गोटे लीटर पानी पाई केते परिमाण रे बोरन दरकार होइथाय? साधारणतः लीटर प्रति गोटे ग्राम बोरन दिया जाय थाय। इटा ल आपन को छणाडा ओडे ए छणाडा ए आपण तो जो पानी नबा कथा कहुतिले नै कि ए तो 15 लीटर आपण पानी दै छथि आ गोटे लीटर लेबे नै कि आ गोटे लीटर से बोरन सहित फेंटी की देबो आ अच्छा ए तले गोटे लीटर एठी रखछन नै बेला रखछन ए अच्छा याकू गोटे लीटर रे औषध मिसेबे तने तो आपण बोरनटा मिसेबे मिसे कि दै देबो अच्छा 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 केमिति नौ छथि आपण केमिति औषध को माने ए जो बोरन को केमिति काटो छन केमिति मिसो छन हम करिक दि देखान अच्छा अच्छा ताले ये पूरा गाड़ी गले नहीं कि अच्छा ये खोल भितर पुणिया गोटे खोल रे अछि अच्छा ठीक अछि ताको भी काटिबा को पड़िबो याको काटिबा पड़िबो हां काटो जी काट देले नेकी गुंडो येटा गुंडोटा ये हां सही सेहिते पे आपण गोटे लीटर पानी दे आकु मिसेबे नेकी हां ते आपण केमती जानिबे जे एटा 16 ग्राम हो बोली हमर ए देसिल खुळ गुटे अछि आइए तो सेटरे 8 ग्राम धरुची अच्छा तले ई गोटे देसिल खुळ रे कहउछंती जे आपण अनुमान रे 8 ग्राम धरुची अच्छा तले 16 ग्राम माने दुइथर नेबे दुइथर नबो नियंत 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 केमती नउछन तले ये आपण को कोचंती गोटे हे गला पूरा फुल हे गला ये 8 ग्राम अनुमान 8 ग्राम कोचंती आइए मिशन दी थोर राग पडिबो तले दी थोर राग में पडिबो नै कि हां दियो अच्छा अच्छा ये हला तले आपण को पुणी 8 ग्राम हे गला नै कि जेहेतु एटा बेसक्त पानीटा आइए एटा ती काठी रे बुले कि मेडे कि ड्रम रे देबी हो ताको काठी साजर बुले कि मिले देली अच्छा तो एना से ड्रम रे भरतु छी हां भरते करंत एबे ताको माने 16 लीटर पानी रे पूरा फेंटी दु छी हो मिसा मिसा एबे मु स्प्रे कर छी हो पकान पकान ते तो लाइन लाइन करी पकाया को पड़ियो काही ना जेहेतु गथ गथ लागी गला नी नहीं आइया गोटा लाइन रे रोही तीन तीन थरो माने तीनटा गथ को कवर करचंदी अच्छा ए जो आपण देइचंदी जाली टाइटा इटा कोन पई देइचंदी ए कुकुडा माने सब आछंदी त गथ को सब खाउचंदी आउ अच्छा अच्छा तले आकु रक्षा करिया पई आपण ए जो जाल जालो भी देइचंदी घेरो कर देइचंदी नी आइया कुकुडा पसी परिवे नै बोली आइया पढिया करचंदी आ फुटी वाटा नहीं अच्छा तो देखिले आपण बहुत बढ़िया स्प्रे जो कले नहीं कि आ केमिति आपण ताको माने कोबी को रक्षा करे पे जो जालो भी दे छन चार फुट से कथा भी कहले ता से तो देखिले बहुत बढ़िया स्प्रे मध्य कले नहीं आ तो जो चासी भाई माने ये जो फूल कोबी चास करू छथि बहुत चासी करू छथि समस्त खाया पई ता से तो बिक्री करिया पई भी करू छथि नहीं तो लाभ पाइबा पई हेले आपण जो कहले जे फुलटा जदि ठीक जदि हेथिबो आपणकर धळा जदि हेथिबो सेटा टिके बेसी आग्रह करथि माने शीघ्र बिक्री हे जाय बोली कोन नै आ तो जो चासी भाई माने याकु करू चंती ए जो फुल कोबीटा को चास तांको पई आपण किछि वार्ता दियौ चासी भाई मानको मु अति कहिबे जे फुल फुटिबा समय रे बोरन जदि पका जाय ताले
ଭଲ ଫୁଟିବ ଏବଂ ବଡ଼ ଫୁଟିବ। ଚାଷୀମାନେ ଯେଉଁ ମାର୍କେଟକୁ ନେଇକରି ଯାଉଛନ୍ତି ଫୁଲକୋବି ବିକିବା ପାଇଁ ବି କିଛି ଚାହିଦା ଅଛି ଏବଂ ଲାଭବାନ ବି ପାଇପାରିବେ। ଯା ହଉ, ଆପଣ କେମିତି ଫୁଲକୋବିରେ ବୋରନ୍ ପକାଉଛନ୍ତି, କେତେ ପରିମାଣରେ ନେଉଛନ୍ତି, କେଉଁ ଆକାରରେ ନେଉଛନ୍ତି, କେମିତି ମିଶାଉଛନ୍ତି, ହେଲା କି ତାକୁ ଆମକୁ କରିକି ଦେଖାଇଲେ ଏବଂ ଚାଷୀ ଭାଇଙ୍କୁ ମଧ୍ୟ ଭଲ ବାର୍ତ୍ତା ଟିକେ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।